ନମସ୍କାର ବନ୍ଧୁଗଣ, ଆଜି ଆମେ ଶିଖିବା ଷ୍ଟକ୍ ମାର୍କେଟ କଣ ଆଉ ଏହା କେମିତି କାମ କରେ। ଗୋଟେ ସୁନ୍ଦର ଏକ୍ସାମ୍ପଲ ରେ ନେଇକି ତାକୁ ବୁଝିବା। ଷ୍ଟକ୍ ମାର୍କେଟ କଣ, ଓଡିଆରେ ସିମ୍ପଲ ୱାର୍ଡ ରେ ବୁଝିବା ଯଦି, ଷ୍ଟକ୍ ମାର୍କେଟ ହେଲା ଗୋଟେ ଡିଜିଟାଲ ବଜାର, ଯେଉଁଥିରେ ସାଧାରଣ ଲୋକମାନେ କମ୍ପାନୀର ସେୟାର ଗୁଡିକ କିଣିକି ଆଉ ବିକ୍ରି କରନ୍ତି। ସେଇଥିରେ ସେ ତାଙ୍କର ପ୍ରଫିଟ ଇନକମ କରିଥାନ୍ତି। ତାହାକୁ ହିଁ ଷ୍ଟକ୍ ମାର୍କେଟ କୁହାଯାଏ। ଆମେ ଷ୍ଟକ୍ ମାର୍କେଟ ଗୋଟେ ସିମ୍ପଲ ଏକ୍ସାମ୍ପଲ ନେଇକି ଚାଲନ୍ତୁ ବୁଝିବା ଷ୍ଟକ୍ ମାର୍କେଟରେ କେମିତି କାମ କରେ ଷ୍ଟକ୍ ମାର୍କେଟ ଆଉ କମ୍ପାନୀ ଗୁଡେ ଏଥିରେ ଲିଷ୍ଟେଡ କେମିତି ହୁଅନ୍ତି। ଧରନ୍ତୁ, ଗୋଟେ ଓଡିଆ ସ୍ନାକ୍ସ ସପ୍ କୁ ଆମେ ଉଦାହରଣ ନେଇକି ବୁଝିବା। ଓଡିଆ ସ୍ନାକ୍ସ ସପ୍ କିଛି ଅଧିକ ତାର ଇନକମ ରେଭେନ୍ୟୁ ଜେନେରେଟ କରିବା ପାଇଁ ସେ ତାଙ୍କ ସେୟାର ଗୁଡିକ ଷ୍ଟକ୍ ମାର୍କେଟ ଲିଷ୍ଟେଡ କରନ୍ତି। ଷ୍ଟକ୍ ମାର୍କେଟ ଲିଷ୍ଟେଡ କେମିତି କରନ୍ତି? ସେ ତାଙ୍କ ପ୍ରି ଆଇପିଓ ଆଣିକି, ଇନିସିଆଲ ପବ୍ଲିକ ଅଫରିଂ, ଯାହା ଆମେ ପବ୍ଲିକ ସାଧାରଣ ଜନତାକୁ ସେ ତାଙ୍କର ଆଇପିଓ ମାନେ କିଛି ସେୟାର ପ୍ରାଇଜ, କିଛି ସେୟାର ସେ ଲଞ୍ଚ କରନ୍ତି। ଧରନ୍ତୁ, ଗୋଟେ 50,000 ସେୟାର ଲଞ୍ଚ କରାଗଲା। ସେ ତାଙ୍କ ସେୟାର ଦ୍ଵାରା ଆମ ପବ୍ଲିକ କୁ ତାଙ୍କ କମ୍ପାନୀର କିଛି ହିସ୍ସା ଆମ ପବ୍ଲିକ କୁ ଦେଇଥାନ୍ତି। ତା ବଦଳରେ ସେ ଆମଠୁ କିଛି ପଇସା ନେଇଥାନ୍ତି, ଯାହା ଦ୍ଵାରା ସେ ତାଙ୍କ କମ୍ପାନୀକୁ ଗ୍ରୋଥ କରିବାରେ ଆଉ ତାଙ୍କ ସେଲ୍ସ ବଢେଇବାରେ ସହାୟତା କରେ। ଯେମିତି କମ୍ପାନୀର ଗ୍ରୋଥ ଆଉ ସେଲ୍ସ ବଢି ବଢି ଯାଏ, ସେୟାର ପ୍ରାଇସ ବି ତାର ଉପରକୁ ବଢି ବଢି ଯାଏ। ତାହା ଦ୍ଵାରା ଆମ ସାଧାରଣ ଲୋକ ଯୋଉ ସେ ପଇସା ଇନକମ କରିପାରିଥାନ୍ତି। ତାହା ହଉଛି ଷ୍ଟକ୍ ମାର୍କେଟର ଗୋଟେ ସିମ୍ପଲ ଉଦାହରଣ। ଆଉ ଆମେ ଆଗକୁ ଷ୍ଟକ୍ ମାର୍କେଟରେ କେମିତି ଇନଭେଷ୍ଟ କରିପାରିବା ଆଉ କେମିତି ଷ୍ଟକ୍ ମାର୍କେଟରେ ସେୟାର କିଣିପାରିବା, ସେୟାର ବିକି ପାରିବା, ତାହା ଆଗାମୀ ଭିଡିଓରେ ଶିଖିବା।